ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ କୌଣସି ବ୍ଲଗିଂ କରୁନାହିଁ, ତ ମନର କିଛି କଥା ମୁଁ ଚାପିକି ରହିଛି, ଆଉ ସେଇ ଚାପିକି ରହିଥିବା କଥାକୁ ମୁଁ ସମସ୍ତଙ୍କ ସାମ୍ନାରେ ସେୟାର କରିବା ପାଇଁ ଚାହୁଁଛି। ଆପଣ ଦେଖିଥିବେ କିଛି ଦିନ ଆଗରୁ ମୁଁ ସିଲଭର ଜୁବଲି ବିଷୟରେ କିଛି ଭିଡ଼ିଓ ଅପଲୋଡ଼ କରିଥିଲି, ତ ଭଲ ରେସପନ୍ସ ବି ଆସିଛି। ତ ଏହା ସବୁ ବୋଧେ ଆମ ଗୁରୁଜୀମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ହୋଇପାରିଛି। ତ ଆପଣମାନେ ଜାଣିଥିବେ, ତ ଗୋଟେ ଶିଶୁଟି ଜନ୍ମ ହେଲା ପରଠୁ ଯେପର୍ଯ୍ୟନ୍ତ ସେ ଉପଯୁକ୍ତ ସ୍ଥାନରେ ବା ଉପଯୁକ୍ତ ପଦବୀରେ ସେ ଯେପର୍ଯ୍ୟନ୍ତ ସେ ନିଜକୁ ସମର୍ପିତ କରିନାହିଁ, ତ ସେତେ ପର୍ଯ୍ୟନ୍ତ ତାକୁ ଗୁରୁଟିଏ ହିଁ ଆବଶ୍ୟକ ପଡ଼ିଥାଏ। ତ ଠିକ୍ ସେମିତି ଯେତେବେଳେ ଆମେ ସିଲଭର ଜୁବଲିରେ ବି ଆମର ଭାଷଣ ଦେଉଥିଲା ବେଳେ ଗୋଟିଏ ଆମର ଛୋଟ ଭଉଣୀଟିଏ ବହୁତ ସୁନ୍ଦର ଭାବରେ ଭାଷଣ ଦେଇଛନ୍ତି, ତ ସେ ଫୁଟେଜଟାକୁ ମୁଁ ଆପଣଙ୍କୁ ଦେଖାଇ ନଥିଲି। ତ ଆଜି ଏହି ଭିଡ଼ିଓରେ ମୁଁ ସେ ଫୁଟେଜଟାକୁ ସେୟାର କରୁଛି, ଆଉ ଏହା ଖାସ କରି ମୋର ସ୍କୁଲର ଯେଉଁଟାକି ସରସ୍ୱତୀ ହାଇସ୍କୁଲ ଅଣାଗୁଞ୍ଜା ବାଙ୍ଗରିପୋଷିର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ହିଁ ଡେଡିକେଟ୍ ଯାଉଛି। ତ ଚାଲନ୍ତୁ ସେ ଭିଡ଼ିଓଟା ଦେଖିବା। ଆଜିର ଏଇ ରକ୍ତଦାନ ଆୟୋଜନ କରିଥିବା ମୋର ଭାଇ ଭଉଣୀମାନଙ୍କୁ ମୁଁ ହୃଦୟରୁ ସମ୍ମାନ ଜଣାଉଛି। ମୁଁ ଏବେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ଗିରି ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ନାଁଟି ତାଙ୍କର ଅଶୋକ କୁମାର ଗିରି, ନାଁଟି ଯେପରି ଅଶୋକ ତାଙ୍କ ମନରେ କେବେ ହେଲେ ଶୋକ ଦୃଷ୍ଟିଗତର ହୁଏ ନାହିଁ। ସେ ଅତି ସହଜ କରି ପାଠ ପଢ଼ାନ୍ତି, ବିଭିନ୍ନ ଉଦାହରଣ ଦେଇ ଭୂଗୋଳକୁ ବୁଝାନ୍ତି, ବ୍ୟବହାର ତାଙ୍କର ନମ୍ରପତ୍ର ଭାରି, ପିଲାଙ୍କୁ ସେ କେବେ ଦିଅନ୍ତି ନାହିଁ ମାଡ଼ ଗାଳି। ଏବଂ ଦ୍ୱିତୀୟରେ ମୁଁ ଆମର ପ୍ରିୟ ଦାସାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ନାଁଟି ତାଙ୍କର ନିର୍ମଳ କୁମାର ଦାସ, ନା ଯେମିତି ତାଙ୍କ ହୃଦୟଟି ମଧ୍ୟ ଠିକ ସେହିଭଳି ସେ ଦୁଃଖୀର ଦୁଃଖ ଦେଖି ଆଗ କରିପାରନ୍ତି ନାହିଁ, ନିଜେ ଭୋକରେ ଥାଇ ସେ ଆମମାନଙ୍କର ଆମମାନଙ୍କୁ କେତେ ଶିକ୍ଷା ଦେଇଛନ୍ତି, କେତେ ଆମର ପାଠ ଆମକୁ ପାଠ ପଢ଼ାଇଛନ୍ତି ତାହା ଠିକ ନାହିଁ। ଅତି କଷ୍ଟ ଗଣିତକୁ ସେ ସହଜ ଖେଳରେ ପରିଣତ କରି ପିଲାଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ତାଙ୍କ କଥାର ମର୍ମ ଯିଏ ବୁଝିବ ମଣିଷ ଭଳି ମଣିଷଟିଏ ସେ କରିବ। ହୃଦୟରେ ମୁଁ ଆମର ପ୍ରିୟ ଖିଲାସାଙ୍କ ବିଷୟରେ କିଛି କହିବାକୁ ଯାଉଛି। ନାଁଟି ତାଙ୍କର ମିଷ୍ଟର ମଙ୍ଗଳ ଚନ୍ଦ୍ର ଖିଲାର, ନାଁଟି ତାଙ୍କର ମିଷ୍ଟର ମଙ୍ଗଳ ଚନ୍ଦ୍ର ଖିଲାର ଇଂଲିଶ ପଢ଼ାନ୍ତି ସେ ଭାରି କ୍ଲିଅର, ସାର୍ ମରାଗିଲେ ଭାରି ସୁନ୍ଦର, ସାର୍ ମରାଗିଲେ ଭାରି ସୁନ୍ଦର, କିନ୍ତୁ ରାଗିଗଲେ ଥରେ ବଢ଼ିଯାଏ ତାଙ୍କ ବ୍ଲଡ୍ ପ୍ରେସର। ଏହାପରେ ମୁଁ ଆମ ବିଦ୍ୟାଳୟର ପ୍ରିୟ ପ୍ରଧାନ ସାଙ୍ଗ ବିଷୟରେ କିଛି କହିବାକୁ ଯାଉଅଛି। ପାଠ ପଢ଼ାନ୍ତି ସେ ବିଷୟ ବିଜ୍ଞାନ, ପାଠ ପଢ଼ାନ୍ତି ସେ ବିଷୟ ବିଜ୍ଞାନ, ଅନ୍ କରିଥାନ୍ତି ସେ ହଟ୍ସ୍ପଟ୍ ରୂପକ ଜ୍ଞାନ, ଆମକୁ କୁହନ୍ତି ନିଜ ୱାଇଫାଇ ଅନ୍ କରି ଗରମ ଠାରୁ ଜ୍ଞାନର ଆହରଣ। ସତରେ ପ୍ରଧାନ ସାର ବିଜ୍ଞାନକୁ ବହି ପଢି ହୁଏ ଅଙ୍ଗେ ଅନୁଭବ କରାଇ ଦେଖାଇ ପଢ଼ାନ୍ତି, ତାଙ୍କଠାରୁ ଯିଏ ନେଇଛି ବିଜ୍ଞାନର ଜ୍ଞାନ ସିଏ ହିଁ ବୁଝିଛି ତାଙ୍କ ପାଠପଢ଼ାର ମାନ। ଏବଂ ମୁଁ ଏହାପରେ ଆମ ପ୍ରିୟ ନାୟକ ସାରଙ୍କ ବିଷୟରେ କିଛି କହିବାକୁ ଯାଉଛି। ପାଠ ପଢ଼ାନ୍ତି ସେ ସାହିତ୍ୟ, ପାଠ ପଢ଼ାନ୍ତି ସେ ସାହିତ୍ୟ, ବୁଝାନ୍ତି ଆମକୁ ମାତୃଭାଷାର ତତ୍ତ୍ୱ, ଆଧ୍ୟାତ୍ମିକ ଜ୍ଞାନ ସହ ଇତିହାସ କଥା, ସଙ୍ଗୀତ ମାଧ୍ୟମରେ କେତେ ଯେ ଅମର ଗାଥା, ପୁଣି ଭୁଆଇ ସବିଙ୍କ ଚରିତ୍ର ଗଠନ, ତାଙ୍କ କଥା ମୁଁ ଯେ ଶୁଣେ ଦେଇ ମନ ଧ୍ୟାନ। ଆମ ବିଦ୍ୟାଳୟର ଦିଦିମାନଙ୍କ ବିଷୟରେ ଯେତେ କହିଲେ ମୋତେ ଅତୃପ୍ତି ହେବ ନାହିଁ, ତଥାପି ଗୋଟିଏ ପଦ କହୁଛି ତାଙ୍କ ବିଷୟରେ ମୁଁ, ସେ ତ ଏବେ ଏଠି ଉପସ୍ଥିତ ନାହାନ୍ତି, ଅନେକ
କହୁଛି ଦିଦି ମାନେ ସତେ ଅବା ମା ଆମ ପାଇଁ ଦିଦି ମାନେ ସତେ ଅବା ମା ଆମ ପାଇଁ ମମତା ଭରା ପାଠ ତାଙ୍କ ହୃଦୟକୁ ଯାଏ ଆମ ଛୁଇଁ ଏହି ରୌପ୍ୟ ଜୟନ୍ତୀ ଆୟୋଜନରେ ଯାହାଙ୍କର ମୁଖ୍ୟ ଭୂମିକା ସେ ଆଉ କେହି ନୁହନ୍ତି ଆମ ପ୍ରିୟ ପଣ୍ଡା ସାର୍ ତାଙ୍କ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି ତଥାପି ଗୋଟିଏ ପଣ୍ଡା ସାର୍ ଆମ ବିଦ୍ୟାଳୟର ଦକ୍ଷ କାରିଗର ପଣ୍ଡା ସାର୍ ଆମ ବିଦ୍ୟାଳୟର ଦକ୍ଷ କାରିଗର ତାଙ୍କ ଯୋଗୁଁ ବିଦ୍ୟାଳୟ ହୋଇଛି ସୁନ୍ଦର ମନ୍ଦିର ତାଙ୍କରେ ଏତିକି କହିବି ଗୋଟେ ବିଦ୍ୟାଳୟ ମନ୍ଦିରଠୁ ବି ଢେର ଉର୍ଦ୍ଧରେ ମନ୍ଦିରରେ ଥାଏ କାଷ୍ଠ ପାଷାଣର ମୂର୍ତ୍ତି ଏଠି କିନ୍ତୁ ଅଛନ୍ତି ରକ୍ତ ମାଂସ ଧାରି ଚଳନ୍ତି ଦେବତା ଜୀବନର ପ୍ରତିଟି ମୁହୂର୍ତ୍ତରେ ସେମାନେ ଆମର ନମସ୍ୟ ସେମାନଙ୍କ ଶିକ୍ଷା ଉପଦେଶ ଓ ପ୍ରେରଣା କାଳେ କାଳେ ଆମର ଆଦର୍ଶ ଏହି ବିଦ୍ୟାଳୟ ଆମ ବ୍ଲକରେ ଏକ ଅଗ୍ରଣୀ ବିଦ୍ୟାଳୟରେ ପରିଣତ ହେଉ ଏତିକି ମୋର କାମନା ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ବନ୍ଦେ ଉତ୍କଳ ଜନନୀ।